ସିନିୟର ମାନେ ସେମାନଙ୍କୁ ମାନେ ଏଣ୍ଟରଟେନମେଣ୍ଟ ପାଇଁ ମାନେ ଆସୁଥିବୁ ଆମେ ତାଙ୍କର ବ୍ୟାଗ୍ ଫ୍ୟାଗ୍ ଇଏ କରିବା ପାଇଁ ତାଙ୍କ ସହିତ ଏମିତି କରିବା ପାଇଁ ହଇରାଣ କରନ୍ତି ତାଙ୍କ ଏଣ୍ଟରଟେନମେଣ୍ଟ ପାଇଁ ନୋଟ୍ ଫୋଟ୍ ଲେଖିବା ପାଇଁ କୁହନ୍ତି ମାନେ ତାଙ୍କର ସବୁ ତାଙ୍କର ଆସାଇନମେଣ୍ଟ ଯାହା ଥିବ ସେଗୁଡ଼ା ଲେଖିବାକୁ କହିବେ କଲେଜ ଆସନ୍ତିନି କେତେଜଣ ଡରିକିନା ମାନେ ଏଇଠି ରାଗିଙ୍ଗ ହେଉଥିବ ସେମାନେ କ୍ଲାସ୍ ମିସ୍ କରନ୍ତି ପ୍ରାକ୍ଟିକାଲ୍ ମିସ୍ କରନ୍ତି ଆସନ୍ତିନି ଡିପ୍ରେସନ୍ରେ ରୁହନ୍ତି କଲେଜରେ ଟିଚର୍ମାନେ ଆଗ ରୁଲ୍ଟା ଠିକ୍ କରିବା କଥା ସେମାନେ ତ ଜଗୁନାହାନ୍ତି ଭଲସେ ନା ଯିଏ ଯାହା ବୁଲୁଛନ୍ତି ସେମାନେ ସେମିତି ବୁଲୁଛନ୍ତି ମାନେ ରାଗିଙ୍ଗ କରୁଥିବେ ପିଲାମାନେ କ୍ୟାମ୍ପସ୍ରେ ବସନ୍ତି ଅନ୍ୟମାନେ ହଇରାଣ ହୁଅନ୍ତି ସେଥିପାଇଁ ସେମାନେ କମେଣ୍ଟ ଫମେଣ୍ଟ ମାରନ୍ତି ଟିଚର୍ମାନେ ସେଥିପ୍ରତି ଏତେ କେୟାର କରନ୍ତିନି।